ଫାଷ୍ଟରେ ବିଡ଼ିଓଙ୍କ ସାର୍ ମୁଁ ଆପଏଣ୍ଟମେଣ୍ଟ ନେଲି ସେ ବିଡ଼ିଓ ସାର୍ ମୁଁ ଆପଣଙ୍କ ସାଙ୍ଗରେ କିଛି ଲୋକଙ୍କର ଅସୁବିଧା ଅସୁବିଧା ନେଇକି ଆଲୋଚନା କରିବା ଲାଗି ଚାହୁଁଛି, ତେଣୁ ସେ ମୁଁ ବ୍ଲକ୍କୁ ଡାକିଲେ 9 ବେଳେ, ମୁଁ ବ୍ଲକ୍କୁ ଗଲାବେଳେ ସେ ବ୍ଲକ୍ରେ ନାହାନ୍ତି, ତା'ପରେ ଗଲି ଦୁଧିଆନାଳୀ, ଫେଲେ ଦୁଧିଆନାଳୀ ଅଛି, ଦୁଧିଆନାଳୀ ଗଲାବେଳେ ଦୁଧିଆନାଳୀ ନାହିଁ, ତା'ପରେ ପଚାରିଲାକୁ ଫୋନ୍ରେ ତାଙ୍କୁ ସେ କହୁଛନ୍ତି ଯେ ମୁଁ ଅଛି ତାର ଜାମୁନାଳୀରେ, ଜାମୁନାଳୀ ଗଲାବେଳକୁ ଜାମୁନାଳୀରେ ନାହାନ୍ତି, ତା'ପରେ କହିଲେ ମୁଁ ଭାଲିଆଡିହିରେ ଅଛି, ଭାଲିଆଡି ଗଲା ଭାଲିଆଡିହିରେ ନାହିଁ, ତା'ପରେ ଆମେ ଭାବିଲୁ ନାହିଁ ଆଉ ଫୋନ୍ ଲାଗିଲା ନାହିଁ, ଯେତେବେଳେ ତା'ପରେ ହେଠୁ ପୁଣି ଫୋନ୍ କରାଗଲା, ଏଇ ପଳେଇ ଆସିଲୁ ଆମେ ବ୍ଲକ୍ ଅଫିସ୍ କାଳେ ଫେରି ଆସିଥିଲେ, ତା'ପରେ ବ୍ଲକ୍ ଅଫିସ୍ ଗଲାବେଳକୁ ତାଙ୍କୁ ଫୋନ୍ କଲାପରେ ସେ କହିଲେ ଛେପିପାଲି ଏରିଆରେ ମୁଁ ଅଛି, କୌଣସି ଗୋଟେ କ୍ୟାସ୍ ନେଇକି ମୁଁ ଏଠି ସେଠି ଅଛି, ତେଣୁ ଆମେ ଛେପିପାଲି ଗଲୁ, ଆମେ 9 ଦିନ 9 ବଜାର ଦିନ 1 ବଜା ତକ ତାଙ୍କ ପଛରେ ବୁଲିଛୁ। ଗୋଟେ ବିଡ଼ିଓ ଜଣେ ଗୋଟେ ବିଧାୟକକୁ ମାନେ ଏଇଭଳିଆ ମାନେ ମିସ୍ବିହେଭ୍ କରିବାଟା କେତେ ଦୁଃଖ ଠିକ୍ ଏଇଟା କ'ଣ। ତା'ପରେ ଆମେ ଛେପିପାଲି ଏରିଆରେ ଯେତେବେଳେ ଯାଉ ସେ ଛେପିପାଲି ଏରିଆରେ ତାଙ୍କ ସାଙ୍ଗେ ଦେଖା ହେଲା, ଦେଖା ହେଲା ପରେ ସବୁ ମୁଁ ତାଙ୍କ ସହିତ ଯୁକ୍ତି ଦରକାର ଯେ ଆପଣ ଏଇଭଳିଆ ମିସ୍ବିହେଭ୍ କାହିଁକି କରୁଛନ୍ତି, ଆପଣ ଯଦି କହିଥାନ୍ତେ ମୋତେ ଅଲଗା ଗୋଟେ ଡେଟ୍ ଦେଇଥିଲେ ଆପଣ ଭଲ ହେଇଥାନ୍ତା, କିନ୍ତୁ ଆଜି ମୋତେ ଡାକିକିରି ଏଇଭଳିଆ ଲୁଚକାଳି ଖେଳିବାର କାରଣଟା କ'ଣ। ତାମାନେ ଆମେ ବିରୋଧୀ ଦଳର ବିଧାୟକ ବୋଲି ତ ଆମକୁ ଖାତିର କରୁନାହାନ୍ତି, ସେଠି ସରକାରୀ ଦଳ ଲୋକଙ୍କୁ ବେଶୀ ଖାତିର କରାଯାଉଛି, ଆଉ ବହୁତ ମାନେ ଆମ ଭିତରେ ସେମାନେ ବହୁତ ମାନେ ପାର୍ଥକ୍ୟ ସେମାନେ ଦେଖୁଛନ୍ତି। ତା'ପରେ ବିଡ଼ିଓ ନିଜେ ଜେଇ ଏମାନଙ୍କୁ ଧରିକି ସେ ଠିକାଦାରୀ ଚାଲିଛି ସେ ତିଳବଣି ବ୍ଲକ୍ରେ, ବର୍ତ୍ତମାନ ସେ ଯେଉଁ କଥା ଗୁଡ଼ାକ କହୁଛନ୍ତି ସବୁ ମିଛ କଥା ଗୁଡ଼ାକ କହୁଛନ୍ତି, ଏବେ ଆମେ ଯେତେବେଳେ ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଲା ତା'ପରେ ମୋତେ ଉଲ୍ଟା ସେ ଦମକ ଦଳ ତୁ ବେଶୀ ବିଡ଼ିଓ ଦେଖାଇବ MLA ଦେଖାଇଛୁ ତୋତେ ମୋତେ ହତ୍ୟା ଦମକ ଦେଲେ ବି, ତା'ପରେ ବହୁତ କିଛି କଥା ହେବା ଯୁକ୍ତିତର୍କ ହେଲା, ତା'ପରେ ଆମେ ଫେରି ଆସିଲୁ, ଫେରି ଆସିକିରି ମୁଁ ତାଙ୍କର ବିରୁଦ୍ଧରେ ମୁଁ ଏତଲା ପ୍ରଥମ ଦେଲି, ମୁଁ ଏତଲା ପୋଲିସ ଷ୍ଟେସନରେ ଦେଲି, ଦେଲା ପରେ ମୁଁ 1 ବଜାରେ ଦେଇଛି ଏତଲା, କିନ୍ତୁ ମୁଁ ଏବେ ଶୁଣୁଛି 4 ବେଳେ ଯେ ସେ ଗୋଟେ ମନଗଢ଼ା ମାନେ କରିକିରି ଗୋଟେ ଷ୍ଟୋରି କରିକିରି ମୋ ବିରୁଦ୍ଧରେ ଗୋଟେ ରୀତିମତ ପ୍ରଶାସନ ବର୍ତ୍ତମାନ ମାନେ ଗୋଟେ ଚଲେଇଛନ୍ତି ଯେ ବିଧାୟକ ପିଟିଦେଲେ ମାରିଦେଲେ, ଦେଖିଲାକୁ କୌଣସି ପ୍ରକାର ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଆଉ ତାଙ୍କୁ ଯଦି ପିଟି ଦିଏ ମରା ହେଇଛି ତାଙ୍କ ବଡ଼ିଟାକୁ ପୁରା ଟେଷ୍ଟ କରାଯାଉ, ତାଙ୍କ ଅଣ୍ଡକୋଷ ଯେଉଁ କହୁଛନ୍ତି ଲେଖିଛନ୍ତି ଅଣ୍ଡକୋଷରେ ମାଡ଼ ହେଇଛି ସେ ଅଣ୍ଡକୋଷକୁ ଟେଷ୍ଟ କରାଯାଉ, ସବୁକିଛି ଟେଷ୍ଟ କରାଯାଉ ଯେ ପ୍ରକୃତରେ ମାଡ଼ ହେଇଛି କି ନା ହେଇଛି, ପ୍ରକୃତି ଇନକ୍ୱାରି ଯଦି କରାଯାଏ ସତ୍ୟାସତ୍ୟ ସୁନିଶ୍ଚିତ ଭାବେ ଜଣାପଡ଼ିବ। ଆଉ ବିଧାୟକ ଏଠି ଦାଦାଗିରି କହିବେ ଆମେ କରାଗଲେ, ଲୋକ ଆମକୁ ଭୋଟ ଦେଇଛନ୍ତି, ଲୋକଙ୍କ ସମସ୍ୟା ପାଇଁ ଆମେ ଆଲୋଚନା କରିବୁ ଆଉ ତାଙ୍କୁ।